ନା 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 ଶୁଣନ୍ତୁ ହଁ ମୁଁ ମନା କଲେ ତ ଆପଣମାନେ କହିବେ ଯେ ହଁ ଇଏ କ'ଣ କେହି ପିଅନ୍ତିନି କରେ ନା ଆମେ ଆଜ୍ଞା ଏ ଧର ଗୋଟେ ଫଙ୍କସନ୍ ହେଲା ଗୋଟେ ପାର୍ଟି ହେଲା ଏମିତି କେତେବେଳେ ଖୁସିରେ ଷ୍ଟେଜକୁ ମଦ ଖାଇକିରି ଯିବୁ ଆଜ୍ଞା କ'ଣ ସେଇଟା ଗୋଟେ କଳା କ୍ଷେତ୍ର ଆପଣ ଟିକେ ଏଣ୍ଟରଟେନ୍ କରନ୍ତି ନା ନା ଆମେ କରୁନା ସେମିତି କ'ଣ ସମସ୍ତେ ଓବିୟସଲି ହଁ ଯେ ଆପଣ ମଦ ପିଅନ୍ତି ସତରେ ନାଇଁ ସତରେ ଷ୍ଟେଜ୍ ଉପରେ ସତରେ ମଦ ପିଅନ୍ତି ସତରେ ଆପଣଙ୍କର ଗାଁରେ ସରସ୍ୱତୀ ପୂଜା ଭସାଣି ହେଲେ ବିୟର ଟିକେ ଆଉ ସେମିତି ଯେଉଁ ମଦ ଡେଲି ନାହିଁ ଯେ ଷ୍ଟେଜକୁ ଚଢ଼ିକି ଆସିବା ପୂର୍ବରୁ କିଛି ହିରୋଇନ୍ ମଦ୍ୟପାନ କରନ୍ତି ଆଉ କିଛି ଭିଲିଆନ୍ ଗଞ୍ଜେଇ ଟାଣନ୍ତି ନାଇଁ ଗଞ୍ଜେଇ କଥା କହିଲେ ମାନୁଛି ଯେଉଁ ମଦ ହିରୋଇନ୍ ଫିରୋଇନ୍ ଏସବୁ ଜିନିଷ ଭୁଲ ମ୍ୟାଡ଼ାମ୍ ସତ କଥା ଏଇଟା ବିୟର ପିଅନ୍ତି ହିରୋଇନ୍ ନା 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 ଶୁଣନ୍ତୁ ହଁ ମୁଁ ମନା କଲେ ତ ଆପଣମାନେ କହିବେ ଯେ ହଁ ଇଏ କ'ଣ କେହି ପିଅନ୍ତିନି କରେ ନା ଆମେ ଆଜ୍ଞା ଏ ଧର ଗୋଟେ ଫଙ୍କସନ୍ ହେଲା ଗୋଟେ ପାର୍ଟି ହେଲା ଏମିତି କେତେବେଳେ ଖୁସିରେ ଷ୍ଟେଜକୁ ମଦ ଖାଇକିରି ଯିବୁ ଆଜ୍ଞା କ'ଣ ସେଇଟା ଗୋଟେ କଳା କ୍ଷେତ୍ର ଆପଣ ଟିକେ ଏଣ୍ଟରଟେନ୍ କରନ୍ତି ନା ନା ଆମେ କରୁନା ସେମିତି କ'ଣ ସମସ୍ତେ ଓବିୟସଲି ହଁ ଆଚ୍ଛା ଆପଣ ଗଞ୍ଜେଇ ପିଅନ୍ତି ହଁ ଗଞ୍ଜେଇ ପିଇ ଟାଣନ୍ତି ମାନେ ଗଞ୍ଜେଇ ଟାଣନ୍ତି ସବୁବେଳେ ନା କେତେବେଳେ କେମିତି ମାରିଦିଏ ଏବେ କିନ୍ତୁ ବହୁତ ଦିନ ହେବ ଟାଣି ଛାଡ଼ି ଦେଇଛି ଆଉ